ଆଉ ଦିନ କେଇଟା ପରେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା କର୍ମବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ପୁରୀ ବଡ଼ଦାଣ୍ଡରେ ଘୋର ଘରଘର ନାଦରେ ଗଡ଼ିବ ମହାପ୍ରଭୁଙ୍କ ତିନି ରଥ। ଆଉ ସେହି ରଥ ଟାଣିବାକୁ ଆବଶ୍ୟକ ହେଉଥିବା ଦୌଡ଼ି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର। ଯେଉଁ ଦୌଡ଼ିକୁ ଛୁଇଁବା ମାତ୍ରେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳେ, ସେହି ଚକ୍ରଧରଙ୍କ ରଥ ଦୌଡ଼ି ପ୍ରସ୍ତୁତ କରିବାରେ କେତେ ଯେ ସୌଭାଗ୍ୟ ତାହା ଅବର୍ଣ୍ଣନୀୟ। ଏଭଳି ସେବାକୁ ଭଲା କିଏ ବା ହାତ ଛଡ଼ା କରିବ। ତେଣୁ ପ୍ରଚଣ୍ଡ ଖରାକୁ ଖାତିର ନକରି ଦୌଡ଼ି ପ୍ରସ୍ତୁତିରେ ଦିନରାତି ଏକ କରିଦେଇଛନ୍ତି ବୀରପ୍ରତାପପୁର ଗାଁର ମହିଳା ଓ ପୁରୁଷ ସେବାୟତମାନେ। ଜଗନ୍ନାଥଙ୍କ 2006 କାମ ଆରମ୍ଭ କଲୁ। ଏଥିରେ ମହିଳାମାନେ ଆମକୁ ଫ୍ଲାସିଂ କରିକି ଦେବେ, ଦେଲା ପରେ ଆମେ ନେଇକି ରଥ ଦୌଡ଼ା ତିଆରି, ତା ଦେହରେ ଅଏଲ୍ ପକାଇବୁ, ରଥ ଦୌଡ଼ା ତିଆରି ତିଆରି ସାରିଲା ପରେ ଜଗନ୍ନାଥଙ୍କୁ ନେଇକିରି ଡେଲିଭରି ଦେଇଦେଇକି ଆସିବୁ। ଆଚ୍ଛା, ଏଇ ଯେଉଁ ତେଲ ଦିଆହେଉଛି ଦୌଡ଼ିରେ କାହିଁକି ଦିଆହେଉଛି? ବର୍ଷା ତଳେ ଘୋଷାଡ଼ି ହେବା ସେଥିଯୋଗୁଁ ଆଉ ଓଦାଟା ହେଲେ ତା ଦେହରେ ଆଉ ତେଲ ପାଣି ଆଉ ବେଶୀ ନାଗିବନି, ସେଇଥିପାଇଁ ଆମେ ଅଏଲ୍ଟା ଦିଆଯାଉଛି ତା ଦେହରେ। ଆଜ୍ଞା, ଆମେ 2006 ଆଜ୍ଞା ଆମେ ଏଠି କାମ କଲାଣି। ଆଉ ଇଏ ଆମର ଇଏ ଆକୁ ଗ୍ରୁପ୍ ରସିବାଲା ଦେଉଛନ୍ତି, ଆମେ ଏଠି ହାତରେ ପାଇସିଂ କରିକିରି ଆମ ଭାଇମାନେ ମେସିନ୍ରେ ପକାଇକିରି ରଥ ଦୌଡ଼ି କରୁଛନ୍ତି ଆଉ। ଆଜ୍ଞା, ନିଷ୍ଠାରେ ଆମେ ରହୁଛୁ, ଅରୁଆ ଖାଉଛୁ, ଆଉ ନିଷ୍ଠାର ସହିତ ଏଠି କାମ କରୁଛୁ ଠାକୁରଙ୍କ ପାଇଁକା, ସେଥିପାଇଁ ଆମକୁ ଏତେ ଖୁସି ଲାଗୁଛି। ଆଉ ଆପଣ ବି ତେମେ ଭାବିପାରିବେନି, ମାନେ ଏତେ ଖୁସି। ଆଉ ଯେତେବେଳେ ବି ରଥରେ ଦୌଡ଼ି ଲାଗେ, ଏ ରଥ ଦୌଡ଼ି ଯେତେବେଳେ ଆମେ କରିକିରି ଛାଡ଼ୁଛୁ, ଆଉ ସେ ରଥରେ ଯେତେବେଳେ ଦୌଡ଼ି ଲାଗେ, ଲକ୍ଷ ଲକ୍ଷ ଲୋକ ଭକ୍ତ ବି ଟାଣିପାରନ୍ତି, ଆମକୁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। 10-12 ବର୍ଷ ହେଲା ଏଇଠି କାମ କଲୁଣି, ଆଉ ଜଗନ୍ନାଥଙ୍କର ତ କାମ କରୁଛୁ, ଆମେ ତ ଗରିବ ଲୋକ, ଆମକୁ ବି ଖୁସି ଲାଗୁଛି, ପଇସା ଟିକେ ପାଉଛୁ, ଆଉ ଆନନ୍ଦରେ ତ କରୁଛୁ। ଆଉ ଶୁଣିକି ଯାହାଙ୍କ ଜଗନ୍ନାଥଙ୍କର ଯାହା ବରାଦ ଥବ ଆଉ କ'ଣ, ବହୁତ ଭକ୍ତି ଅଛି, ଜଗନ୍ନାଥଙ୍କର ଯାହା ବରାଦ ଥବ, ଜଗନ୍ନାଥଙ୍କ ଭକ୍ତିରେ ନାହୁଁ। ଆଉ ଏଇ ଖରା ବର୍ଷାରେ କେଉଁ ଭଳିଆ ଝାଳ ବୋହୁଛି, କେଉଁ ଭଳିଆ କଷ୍ଟ ପାଉଛୁ, ଜଗନ୍ନାଥଙ୍କୁ ଜଣା, ଆପଣଙ୍କୁ ଜଣାଇ। ଅକ୍ଷୟ ତୃତୀୟରେ ଆଜ୍ଞାମାଳ ବିଜେ ପରେ ଆରମ୍ଭ ହୋଇଥାଏ ରଥ ଦୌଡ଼ି ପ୍ରସ୍ତୁତି। ପୂର୍ବରୁ ବହୁ ବର୍ଷ ଧରି ଏହି ଦୌଡ଼ି କେରଳରୁ ଆସୁଥିବା ବେଳେ 9 ବର୍ଷ ହେବ ପୁରୀ ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା କତା ନିଗମ ଏହି ସେବା ଯୋଗାଇ ଆସୁଛି। ଚଳିତ ବର୍ଷ ରଥଟଣା ପାଇଁ 14ଟି ଏବଂ କଡ଼ନ ପାଇଁ 12ଟି ଦୌଡ଼ି ପ୍ରସ୍ତୁତ କରାଯାଇଛି। ତେବେ କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ମଧ୍ୟ ଏଠାରୁ ଦୌଡ଼ି ପଠାଯାଇଥାଏ। ଏଇଟା ଆଜ୍ଞା ଯେମିତି ଜଗନ୍ନାଥଙ୍କର ରଥ ଖଳାରେ ଆପଣଙ୍କ ରଥ କାମ ଆରମ୍ଭ ହେବା ପାଇଁ ଅକ୍ଷତୃତୀୟାଠୁ ସେମାନେ ଆରମ୍ଭ କରୁଛନ୍ତି, ଏଠି ଆମେ ସେମିତି ରଥ ଦୌଡ଼ି ତିଆରି କରିବା ପାଇଁ ଅକ୍ଷତୃତୀୟାଠୁ ପୂଜା କରି ଆଜ୍ଞାମାଳ ଠାକୁରଙ୍କର ଆଣି ଆମେ ସେବେଠୁ ରଥ ଦୌଡ଼ା ତିଆରି କାମ ଷ୍ଟାର୍ଟ କରୁଛୁ। ଏଇଟା ଆମେ ପ୍ରଥମେ ଯେଉଁ ମହିଳାମାନଙ୍କର SHG ଗ୍ରୁପ୍ ଅଛି ତାଙ୍କଠୁ କଞ୍ଚାମାଲଟା ଆମେ କଲେକ୍ସନ୍ କରୁ, ଏବଂ ମାନେ ଏଣ୍ଟାରଟା ରଥ ଦୌଡ଼ି ଇଏ ତିଆରି ଶେଷ ପର୍ଯ୍ୟନ୍ତ ଯାହା ଇଏ ତା'ର ପ୍ରୋସେସିଂ, ଏଇଟା ଆମେ ଏଇ ଫ୍ୟାକ୍ଟରୀରେ ତିଆରି କରୁ। ଏଇଟା ଆପଣଙ୍କର ଜଗନ୍ନାଥ ଯେଉଁ ପୁରୀ ଜଗନ୍ନାଥଙ୍କ ପାଇଁ ଆପଣଙ୍କର 220 ଫୁଟ ଲମ୍ବ ଦୌଡ଼ି 8 ଇଞ୍ଚ ମୋଟାରେ, ଏଇ ବର୍ଷ ପାଇଁ 14ଗୋଟି ଦିଆହେଇଛି ଏବଂ ଘେର ଦୌଡ଼ି 12ଗୋଟି ଦେଇଛି। ଏଇଟା ଆପଣଙ୍କର ପୁରୀ ମନ୍ଦିର ବ୍ୟତୀତ ଆପଣଙ୍କର କେନ୍ଦ୍ରାପଡ଼ା ବଳଦେବଜୀଉ, ବାରିପଦା ଜଗନ୍ନାଥ ମନ୍ଦିର, ବାଲେଶ୍ୱର, ନୀଳଗିରି, କିଟ୍ ଏବଂ ଅନ୍ୟାନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ଅଲ୍ ଓଡ଼ିଶାରେ ଅଛି ସେଠିକି ମଧ୍ୟ ଆମେ ସପ୍ଲାଏ କରୁଛୁ। ବିଶ୍ୱ ନିୟନ୍ତାଙ୍କ ପବିତ୍ର ଘୋଷଯାତ୍ରା, ଲକ୍ଷାଧିକ ଭକ୍ତ ସମାଗମ ହେବେ, ସେଥିପାଇଁ ଚାଲିଛି ସମସ୍ତ ପ୍ରସ୍ତୁତି। ଆଉ ଏଇ କାଳିଆ ସାଆନ୍ତଙ୍କ ରଥରେ ଲାଗିବ ରଥ ଦୌଡ଼ି, ଆଉ ଏଇ ରଥ ଦୌଡ଼ି ପ୍ରସ୍ତୁତ ହେଉଛି ଚନ୍ଦନପୁର ବୀରପ୍ରତାପପୁର ଅଞ୍ଚଳରେ। ନିଷ୍ଠାରେ ରହି ଅକ୍ଷୟ ତୃତୀୟା ଠାରୁ କାର୍ଯ୍ୟ କରିଥାନ୍ତି ଶ୍ରମିକମାନେ। ଭକ୍ତ ଭକ୍ତି ଆଉ ବିଶ୍ୱାସ ରହିଛି ଯେ ପ୍ରଭୁଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ। ପୁରୀ ଚନ୍ଦନପୁରରୁ ଅମର ଶତପଥୀ ଅର୍ଗସ ନ୍ୟୁଜ୍।